ଆତ୍ମପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା ହେବାର ଦୃଶ୍ୟ ସାମ୍ନାକୁ ଆସିଲା ପରେ ପ୍ରଥମେ ଭାରତୀୟ ଜନତା ପାର୍ଟି ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ କରି ଟୋଟାଲ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେମିତି ଆପଣ କୁହନ୍ତୁ କୁଶପାଳୀ ପଞ୍ଚାୟତ କଥା କୁହନ୍ତୁ, ତାଳବ୍ୟସ୍ତ ପଞ୍ଚାୟତ କଥା କୁହନ୍ତୁ, ଏ ଦୁଇଟି ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି ସେମାନଙ୍କର ସ୍ୱାମୀ ଯେଉଁମାନେ ନିଜକୁ ସରପଞ୍ଚର ପ୍ରତିନିଧି କହୁଛନ୍ତି, ବ୍ୟାପକ ଘୋଟାଲା ବା ହରମିଟ୍ କରିବାର ଏବେ ଦସ୍ତାବିଜ ହାତକୁ ଆସିଲା ପରେ ଏବେ ସର୍ବସମ୍ମୁଖରେ ଏହା ଗଣମାଧ୍ୟମରେ ପ୍ରସାର ପ୍ରସାର ହେଲା ପରେ ଏବେ ଗୋଟେ ପ୍ରକାର ବାଙ୍କୀ ଅଞ୍ଚଳରେ ଚଞ୍ଚଳ ସୃଷ୍ଟି କରିଛି। ତେବେ ବିଜେପିର ସାମ୍ବାଦିକ ସମ୍ମିଳନୀ ପରେ ଏବେ ବାଙ୍କୀ କଂଗ୍ରେସ ଯାହାର ଦାୟିତ୍ୱ ନେଇଛନ୍ତି ବାଙ୍କୀର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱରେ ବର୍ତ୍ତମାନ ବାଙ୍କୀ ଦମପଡ଼ାର ଯିଏ ଯୁବ ସଭାପତି ଅଛନ୍ତି ଅସିତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବାଙ୍କୀ ଦମପଡ଼ା ବ୍ଲକ ସମ୍ମୁଖରେ ଆଜି ଶତାଧିକ କଂଗ୍ରେସର କର୍ମୀମାନେ ଏଠି ଗଣଧାରଣାରେ ବସିଛନ୍ତି, ଯେପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି, ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ସେପର୍ଯ୍ୟନ୍ତ ଏହି ଗଣଧାରଣାରେ ବସେ ବୋଲି ଗୋଟେ ପ୍ରକାର ଆଜି ଦୃଶ୍ୟ ଦେଖିବାକୁ ମିଳିଛି। ତ ସେଦାସଳ ଦେଖିପାରୁଥିବେ ତାଜା ଚିତ୍ର, ବର୍ତ୍ତମାନ ଯେଉଁମାନେ ମୋ ପଛପଟେ ଯେଉଁ କଂଗ୍ରେସ ଭାଇମାନେ ବସିଛନ୍ତି ବର୍ତ୍ତମାନ ବିଭିନ୍ନ ପ୍ଲାକାର୍ଡ଼ ଧରିଛନ୍ତି, ଯେଉଁଥିରେ ଅର୍ଥ ହଡ଼ପର ଲିପ୍ତ ଅସାଧୁ କର୍ମଚାରୀଙ୍କୁ ନିଲମ୍ବନ କରିବା ପାଇଁ ଗୋଟେ ପ୍ରକାର ଦାବି ରଖିଛନ୍ତି। ତ ଏ ପୂର୍ବ ସମ୍ପୂର୍ଣ୍ଣ କ'ଣ ଘଟଣା ରହିଛି, କେମିତି ଦେଖୁଛନ୍ତି ଏ ଗଣଧାରଣାକୁ, ଆଲୋଚନା କରିବା ଆମ ସହିତ ଯୁବ ସଭାପତି ଅଛନ୍ତି କଂଗ୍ରେସର ଅସିତ ପଟ୍ଟନାୟକ। ଆଜ୍ଞା, ପ୍ରଥମତଃ ଆପଣଙ୍କୁ କାର୍ଯ୍ୟକ୍ରମକୁ ଆଜ୍ଞା ସ୍ୱାଗତ କରିବି, ଧନ୍ୟବାଦ। ଦେଖୁଛନ୍ତି ଆଜ୍ଞା ଆଜି ଯେଉଁ ବର୍ତ୍ତମାନ ଗଣଧାରଣା କରୁଛନ୍ତି, ତ ଆର ପ୍ରଥମ ଆଭିମୁଖ୍ୟ କ'ଣ? ଆଭିମୁଖ୍ୟ ହେଲା କରୋନା ମହାମାରୀ ସମୟରେ ସରକାର ଶ୍ରମଜୀବୀମାନଙ୍କ ପାଇଁ ଏକ ରୋଜଗାର ପନ୍ଥା ଦେବା ଉଦ୍ଦେଶ୍ୟରେ ସେ ଆର୍ଥିକ ଅନୁଦାନ ବିଭିନ୍ନ ପଞ୍ଚାୟତମାନଙ୍କୁ ଦେଇଛନ୍ତି। ସେଥିରେ ଯେଉଁ NRGSରେ ବର୍ତ୍ତମାନ ତାଳବସ୍ତ, କୁଶୁପଙ୍ଗୀ ଏ ପଞ୍ଚାୟତ ଗୁଡ଼ିକ ଦୁଇଟାରେ ଏତେ ଭୟଙ୍କର ରକମର ଦୁର୍ନୀତି ହୋଇଛି, ଇଏ ଏହାକୁ ନେଇକି ମଧ୍ୟ ପ୍ରେସ୍ ମିଡ଼ିଆରେ ସେସବୁ ଜିନିଷ ପରିପ୍ରକାଶ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତା ଉପରେ ଆକ୍ସନ୍ ନିଆଯାଇନାହିଁ, କେବଳ ତଦନ୍ତ ଚାଲିଛି। ଏତେ ଗୁଡ଼େ ଦୁର୍ନୀତି ଯେବେ ହୋଇଛି ସେଥିରେ କେବେ ତ କେବଳ ଆମ ପାଖରେ ମଧ୍ୟ କିଛି ତଥ୍ୟ ଅଛି, ସେ ତଥ୍ୟ ଆପଣଙ୍କୁ ଆମେ ପରବର୍ତ୍ତୀ ସମୟରେ ହସ୍ତାନ୍ତର କରିବୁ, ସମସ୍ତଙ୍କୁ ସେଇଟା ଦିଆଯିବ, ଜିଲ୍ଲାପାଳଙ୍କୁ ମଧ୍ୟ ଦିଆଯିବ। ସେଥିରେ ଆପଣ ଦେଖିବାକୁ ପାଇବେ ବହୁତ ଦିନରୁ ପଇସା ଉଠେଇକି ନେଇଗଲେଣି ସେ ପ୍ରୋଜେକ୍ଟ ଉପରେ, ବର୍ତ୍ତମାନ ସୁଦ୍ଧା ସେ କାମ ଏବେ ଧୀରେ ଧୀରେ ସେମାନେ କରୁଛନ୍ତି। ତେଣୁ ଏଥିରେ କ'ଣ, କେବଳ ସେ ଦୁର୍ନୀତି ବିଜେଡ଼ି ଦଳର ସେ ନେତୃମଣ୍ଡଳୀ ଯେତିକି ଦାୟୀ ଅଛନ୍ତି ସେତିକି ତାଠୁ ଅଧିକା ମଧ୍ୟ ଦାୟୀ ଅଛନ୍ତି ବ୍ଲକର BDO, ଆସିଷ୍ଟାଣ୍ଟ ଇଞ୍ଜିନିୟର, JEE, GRS, BLW, ଇଏ ହେଉଛନ୍ତି ଆମର ଆସିଷ୍ଟାଣ୍ଟ MBO, ଏମାନେ ସବୁ ତା ଦେହରେ ମିଳିତ ଭାବରେ ଇଏ ରାକେଟ୍ରେ ସେମାନେ ରହିଛନ୍ତି। ତେଣୁ ଏସବୁ ଜିନିଷ ସହିତ ଆମର ଯେଉଁ ରୁବାନ ଅଞ୍ଚଳରେ ଯେଉଁ ପ୍ରୋଜେକ୍ଟ ସବୁ ଆସିଛି ତା'ର ବି ମଧ୍ୟ ଆମ ପାଖରେ କିଛି ତଥ୍ୟ ଅଛି, ସେଇଟା ଆପଣମାନଙ୍କୁ ଆମେ ସେ ତଥ୍ୟ ଯୋଗାଇଦେବୁ, ସେଥିରେ ମଧ୍ୟ ଆମେ ଆପଣଙ୍କୁ ଦେଖାଇଦେବୁ। ଏମିତି ପ୍ରୋଜେକ୍ଟ ଆସିଛି ଯେ ଆମେ ଗଲା ଗତ କିଛି ଦିନ ତଳେ ବ୍ଲକକୁ ଆସିଥିଲୁ ଏ ବାବଦରେ ପ୍ରତିବାଦ କରିବା ପାଇଁ, ସେ ପ୍ରତିବାଦରେ ଯେତେବେଳେ ଆମେ ଆସିଷ୍ଟାଣ୍ଟକୁ ପଚାରିଲୁ ରୁବାନ ଆମେ ଶୁଣିବାକୁ ପାଉଛୁ 77 କୋଟି ଟଙ୍କା ବର୍ତ୍ତମାନ ଅନୁଦାନ ଆପଣ ଦେଇସାରିଲେଣି, ଏତିକି ଟଙ୍କା ଖର୍ଚ୍ଚ ହୋଇସାରିଲାଣି, ସେ ଆମର ସବୁ କଂଗ୍ରେସ ଭାଇମାନେ ଥିଲେ BDOଙ୍କ ଆଗରେ ସେ ବସିକି ଆମକୁ କହୁଛନ୍ତି ଯେ ନାଇଁ ଆଜ୍ଞା 70 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଆମ ପାଖରେ ବର୍ତ୍ତମାନ ସଲିଡ୍ ଏଭିଡେନ୍ସ ଅଛି 77 କୋଟି 10 ଲକ୍ଷ ଟଙ୍କା ସେ ଏରିଆରେ ଖର୍ଚ୍ଚ ହୋଇସାରିଲାଣି, ଚାଲନ୍ତୁ ଭାଇମାନେ ଯିବା ବୁଲିବା 77 କୋଟି 5ଟା ପଞ୍ଚାୟତରେ। ଯଦି ଆପଣ ଭାବୁଛନ୍ତି ଯେ ସରପଞ୍ଚଙ୍କ ସ୍ୱାମୀ ବାଦ ଏଥିରେ ଏ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ପ୍ରଶାସନ ଅଧିକାରୀ ମୁଖ୍ୟ ରୂପରେ ଭୂମିକା ନେଇଛନ୍ତି, ନହେଲେ କୌଣସି ଲୋକ ସରକାରୀ ଅର୍ଥ ଉଠେଇବା କି ହଡ଼ପ କରିବାର ସେ ସୁଯୋଗ ପାଇବେନି। ଯଦି କଥା ଉଠୁଛି ଏଠି 5G ଆଉ ମୋ ସରକାର, ନବୀନ କହୁଛନ୍ତି ଆମର ସ୍ୱଚ୍ଛ ସରକାର, ଏଠାରେ ପ୍ରଶାସନ ଅଧିକାରୀମାନେ ଏଥିରେ ବି ସାମିଲ ଅଛନ୍ତି, ଏପର୍ଯ୍ୟନ୍ତ କୌଣସି ନବୀନବାବୁ କ'ଣ କହିବେ କହିଲେ, ନବୀନବାବୁ କେବେ କଥା କହିଲେଣି, ନବୀନବାବୁଙ୍କ ଭାଷା କେବେ ଓଡ଼ିଶା ଲୋକ ଶୁଣିଲେଣି, ତାଙ୍କୁ ଫଟୋ କରିକି ପିକ୍ଚର କରିକି ବସେଇଛନ୍ତି, ବାକି ଯାହା କରିବା କଥା ସେମାନେ ବିରୋଧ ଭଲ କରୁଛନ୍ତି ସରକାର, ତେଣୁ ସେମାନେ ସେହିପରିକା ଆମର ଦାବି ବର୍ତ୍ତମାନ ଏମାନଙ୍କୁ ଗିରଫ କରାଯିବ, ଦୋଷୀମାନଙ୍କୁ ଗିରଫ କରାଯିବ, ସରକାର କର୍ମଚାରୀଙ୍କୁ ନିଲମ୍ବନ କରାଯିବ। ବର୍ତ୍ତମାନ ଏଇ ଯେଉଁଭଳି ଭାବରେ ବାଙ୍କୀ ଡମପଡ଼ା ପଞ୍ଚାୟତ ସମିତିରେ ଯେଉଁଭଳି ଦୁର୍ନୀତି ଚାଲିଛି ଏ ତ ଆସ୍ତେ ଆସ୍ତେ ବର୍ତ୍ତମାନ ଲୋକଲୋଚନକୁ ଆସୁଛି, ଏହାକୁ କେନ୍ଦ୍ର କରିକି କଂଗ୍ରେସ ଦଳ ବର୍ତ୍ତମାନ ଆଗକୁ ବାହାରିକି ଏଇ ଯେଉଁ ଗଣଧାରଣା ଦେଇଛି
ଭବିଷ୍ୟତରେ ନିଶ୍ଚିତ ଭାବରେ 17ଟି ଯାକ ପଞ୍ଚାୟତରେ ଯେଉଁ ଦୁର୍ନୀତି ବାହାରିଛି, ବାଙ୍କିଡମ୍ପଡ଼ା ପଞ୍ଚାୟତ ବର୍ତ୍ତମାନ ମହାଦୁର୍ନୀତି ହେବାକୁ ଯାଉଛି। ତେଣୁ ଏଥିପାଇଁ କଂଗ୍ରେସ ଦଳ ଆଜି ପଞ୍ଚାୟତ ସମିତି ସାମ୍ନାରେ ଆଜି ପ୍ରଥମ ଦିନ ତାର ଗଣଧାରଣା ଆରମ୍ଭ କରିଛି। ଏହାକୁ ତୀବ୍ରତର କରିବା ପାଇଁ କଂଗ୍ରେସ ଦଳ ଚିନ୍ତା କରିଛି। କ'ଣ ଆଗକୁ ଆଗକୁ ରଖିବେ ଆପଣ, କ'ଣ ରଖିବେ ଦାବି ସରକାରଙ୍କ ପାଖରେ? ବର୍ତ୍ତମାନ ଗଣଧାରଣାରେ ଆପଣ ବସିଲେ କେତେ ଦିନ ବସିବେ, କ'ଣ ଆପଣଙ୍କ ମୁଖ୍ୟ ଦାବି ରହିବ? ଆମର ମୁଖ୍ୟ ଦାବି ହେବ NRGS। ଯେଉଁ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ କୋଭିଡ୍ ସମୟରେ ସରକାର ଯେଉଁଭଳି ଡିକ୍ଲାରେସନ୍ କଲେ ଯେ ଲୋକମାନେ, ଗରିବ ଲୋକମାନେ କାମ ପାଉନାହାନ୍ତି, ତାଙ୍କୁ କାମ ଦିଆଯିବ, କିନ୍ତୁ ବାଙ୍କିଡମ୍ପଡ଼ା ପଞ୍ଚାୟତ ସମିତିରେ 17ଟି ଯାକ ପଞ୍ଚାୟତରେ ମେସିନ୍ ଦ୍ୱାରା କାମ କରି ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ଏବଂ ସରକାରୀ କର୍ମଚାରୀମାନେ ସେ ଟଙ୍କାକୁ ହଡ଼ପ କରିଛନ୍ତି। ଲୋକମାନେ ଖଟିକି ଦିନ ମଜୁରିଆ ହିସାବରେ କାମ କରିବା କଥା, କିନ୍ତୁ 17ଟି ଯାକ ପଞ୍ଚାୟତରେ କେଉଁଠି 5ଟି ଲୋକ ଲାଗିନାହାନ୍ତି, ଆଉ ପ୍ରତ୍ୟେକ ପ୍ରୋଜେକ୍ଟରେ ସେମାନେ ମେସିନ୍ ଲଗାଇ କାମ କରିଛନ୍ତି, ଯେଉଁଥିରେ କି ସରକାରଙ୍କ ଟଙ୍କା ହଡ଼ପ ହୋଇଛି। ଯେଉଁ ପଞ୍ଚାୟତର ସରପଞ୍ଚ ହୁଅନ୍ତୁ, ସରପଞ୍ଚ ଜଣେ ବ୍ୟକ୍ତି, କିନ୍ତୁ ପଞ୍ଚାୟତରେ ଏ ଟଙ୍କା ବିଲ୍ କରିବାରେ ଏଥିରେ BDO ସାମିଲ ଅଛନ୍ତି, ଏଥିରେ GRSA ସାମିଲ ଅଛନ୍ତି, ଏଥିରେ JEE ସାମିଲ ଅଛନ୍ତି, ଏଥିରେ ଆଷ୍ଟାନିଜନ ସାମିଲ ଅଛନ୍ତି। ତେଣୁ 5 ଜଣ ସରକାରୀ କର୍ମଚାରୀ ସବୁ ଭାବୁଛନ୍ତି ତାଳବସ୍ତ ପଞ୍ଚାୟତ ଏବଂ କୁଷ୍ପଙ୍ଗୀ ପଞ୍ଚାୟତ, ଦୁରଣପୁର ପଞ୍ଚାୟତ ଏବଂ ଗୋବିନ୍ଦପୁର ପଞ୍ଚାୟତ, ଏଇ ଚାରିଟି ଯାକ ପଞ୍ଚାୟତରେ ମହାଦୁର୍ନୀତି ହେଇଛି। ସରପଞ୍ଚଙ୍କ ସ୍ୱାମୀ ବା ଯେଉଁମାନେ ଏଥିରେ ହରିଲୁଟ୍ରେ ସାମିଲ ହେଇଛନ୍ତି, ଆପଣ ଭାବୁଛନ୍ତି ଏଠି ଯେଉଁ ପ୍ରଶାସନ ଅଧିକାରୀମାନେ ଅଛନ୍ତି ତାଙ୍କର ସମ୍ପୃକ୍ତି ନିଶ୍ଚିତ ଅଛି? ତା ନହେଇଥିଲେ ଯଦି ଜଣେ VLW ସରପଞ୍ଚ ସାଙ୍ଗରେ ସାମିଲ ନ ହେବ, ତାହେଲେ ଟଙ୍କାଟା ଉଠିପାରିବନି। ଯେହେତୁ ଉଭୟଙ୍କ ନାଁରେ ଜଏଣ୍ଟ ପାସ୍ବୁକ୍ ଅଛି, NRGS ପଇସା ନିଶ୍ଚିତ ଭାବରେ ଜଣେ VLW ଏବଂ ସରପଞ୍ଚ ଏଥିରେ ସାମିଲ ହେଇକି ସେ ପଇସାକୁ ଖାଇପାରିବେ। ସରକାରଙ୍କ ଦାବି ଯେ ପ୍ରକୃତରେ ଏ ଯେଉଁ NRGS କାମ କରାଯାଇଛି, ପ୍ରୋଜେକ୍ଟ କାମ ନ କରିକି ବିଲ୍ କରାଯାଇଛି, ଏଥିପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏଥିରେ ଯେକୌଣସି ପଞ୍ଚାୟତର ସରପଞ୍ଚ ହୁଅନ୍ତୁ କି GRSA ହୁଅନ୍ତୁ କି ଆଷ୍ଟାନିଜର ହୁଅନ୍ତୁ, ହଡ଼ପ କରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ତ ଆଲୋଚନା କରେ ଆମ ସହିତ କିଛି ବରିଷ୍ଠ କାର୍ଯ୍ୟକର୍ତ୍ତା ଆମ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ପୁରା ଘଟଣା? ମୋ ନାଁ ନକୁଳ ପ୍ରଧାନ ଡଙ୍ଗସର। ଏ ଯେଉଁ ବାଙ୍କିଡମ୍ପଡ଼ା ବ୍ଲକର କୁଷ୍ପଙ୍ଗୀ ପଞ୍ଚାୟତ ଏବଂ ତାଳବସ୍ତ ପଞ୍ଚାୟତରେ ଯେଉଁ ମନରେଗା ଯୋଜନାରେ ଯେଉଁ ଦୁର୍ନୀତି ହୋଇଛି, ସେଠି ମହିଳା ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ହେଉଛନ୍ତି ଜବକାରୀ ନାରୀ ଲେବର, ଏବଂ ତାଙ୍କ ନଣନ୍ଦ, ତାଙ୍କ ଯା, ତାଙ୍କ ଭାଇ ବୋହୂ, ତାଙ୍କ ଭଉଣୀ, ତାଙ୍କ ଶ୍ୱଶୁର, ତାଙ୍କ ଶ୍ୱଶୁର ମଧ୍ୟ ଜଣେ ଇଏ ଆମର ଡିଲର, କଣ୍ଟର ଡିଲର। ସେମାନେ ଯେଉଁ ଦୁର୍ନୀତି କରିଛନ୍ତି, କେବେ ଏହାକୁ ରାଜ୍ୟ ସରକାର ତଦନ୍ତ କରିବେ? ଏବଂ ଆମେ ଚାହୁଁଛୁ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ମନରେଗା ଦୁର୍ନୀତି ଯୋଜନା ହୋଇଛି, ଦୁର୍ନୀତି ହୋଇଛି, ଏହାକୁ ପୁଙ୍ଖାନୁପୁଙ୍ଖାନ କଲେକ୍ଟର ଗୋଟେ କମିଟି କରିକି ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କେବଳ ସରପଞ୍ଚଙ୍କ ସ୍ୱାମୀ କଥା ହଉ ବା ସରପଞ୍ଚ କଥା, ଇଏ ସାମିଲ କେବଳ ତାଙ୍କ କେବଳ ସେଇ ଚାହିଁଲେ ତ ବିଲ୍ କରିପାରିବେନି ବା ଦୁର୍ନୀତି କରିପାରିବେନି, ଏହା ଧୀରେ କିଛି ରହୁଛନ୍ତି ପ୍ରଶାସନ ଅଧିକାରୀ? ପ୍ରଶାସନର ଅଧିକାରୀ BDO ଧରିକି, ଆଷ୍ଟାନିଠୁ ଧରିକି, GRSA ଧରିକି, APO ମ୍ୟାଡ଼ାମ ମଧ୍ୟ ଏଥିରେ ସମ୍ପୃକ୍ତ ରହୁଛନ୍ତି, ସମସ୍ତେ VLW ବଗେରେ ସମସ୍ତେ ଏଥିରେ ସମ୍ପୃକ୍ତ ରହୁଛନ୍ତି। ସରକାର ତ ତାଙ୍କର ଦାବି କ'ଣ ରଖିବେ? ଦାବି ଆମର ଏ ହେଲା, ସମସ୍ତଙ୍କ ବିରୁଦ୍ଧରେ ଗୋଟେ ତଦନ୍ତ ଗୋଟେ କମିଟି କରାଯାଉ କଲେକ୍ଟର, ଏବଂ ସେ କମିଟି ଆସିକି ବାଙ୍କିଡମ୍ପଡ଼ା ବ୍ଲକର ପଞ୍ଚାୟତ ସମିତି ଯେତେ ପଞ୍ଚାୟତ ଅଛି ସବୁ ପଞ୍ଚାୟତ ତଦନ୍ତ କରିକି ତୁରନ୍ତ ସେମାନଙ୍କୁ ଆରେଷ୍ଟ କରାଯାଉ, ଏବଂ ତାଙ୍କଠୁ ସରକାରଙ୍କ ଟଙ୍କା ଯେଉଁ ହଡ଼ପ କରିଛନ୍ତି ତାଙ୍କଠୁ ଭରଣ ଇଏ କରାଯାଉ, ରିକଭରି କରାଯାଉ। ଆମ ସହିତ ଆଲୋଚନା କରୁଥିଲେ କଂଗ୍ରେସର ବରିଷ୍ଠ କାର୍ଯ୍ୟକର୍ତ୍ତା ଯେଉଁମାନେ ଆଜି ଏଇ ଧାରଣାରେ ବସିଛନ୍ତି। ତ ସମସ୍ତ ଯେଉଁ ସମସ୍ତ ତଥ୍ୟକୁ ଦେଖିବା, ତେବେ କେଉଁଠି ନା କେଉଁଠି ସରକାରୀ ଦଳ ଏବଂ ଏ ପ୍ରଶାସନ ଅଧିକାରୀଙ୍କ ମିଲିଭଗତରେ ଏଇ ମନରେଗା ଯୋଜନାର ଯେଉଁ ମହାଦୁର୍ନୀତି ଘଟିଛି, ଏଥିରେ ସମ୍ପୃକ୍ତ ସମସ୍ତେ ସାମିଲ ଅଛନ୍ତି। ତେବେ ଯେତେବେଳେ ସରକାର 5T କଥା କହୁଛନ୍ତି, ମୋ ସରକାର କଥା କହୁଛନ୍ତି, କିନ୍ତୁ ଏଠି 5T ଆଉ ମୋ ସରକାର କିଭଳି ଭାବରେ କାମ କରୁଛି ତାହାର ବାସ୍ତବ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିଲେ। ଯେଉଁଭଳି ଭାବରେ କୁଷ୍ପଙ୍ଗୀ ପଞ୍ଚାୟତ କଥା କୁହନ୍ତୁ, ତାଳବସ୍ତ ପଞ୍ଚାୟତ କଥା କୁହନ୍ତୁ, ମନରେଗା ଯୋଜନା ଯେଉଁଭଳି ହରିଲୁଟ୍ ହୋଇଛି, ତ କେଉଁଠି ନା କେଉଁଠି ଏଠି ସରକାର ଜାଣିଶୁଣି ତାଙ୍କ କୁଜି ନେତା ବା ତାଙ୍କ ଦଳର ଯେଉଁମାନେ ସରପଞ୍ଚ ଅଛନ୍ତି ବା ସରପଞ୍ଚ ସ୍ୱାମୀ ଅଛନ୍ତି, ସେମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତେବେ ଆଗାମୀ ଦିନରେ ଯଦି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଉଥିଲେ। କଟକ ଜିଲ୍ଲା ବାଙ୍କୀ ବ୍ଲକ ଅଫିସ ପରିସର ସମ୍ମୁଖରୁ କାରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।